ସ୍ୱପ୍ନ, ସଂଘର୍ଷ ଆଉ ସଫଳତାର ଜଣେ ପ୍ରେରଣାଦାୟୀ ମଣିଷ ହେଲେ ଏଇ ବ୍ୟକ୍ତି ଜଣକ ଅବିନାଶ ନାୟକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତରାବୋଇ ଗାଁର ପାଠୁଆ ପୁଅ। ଯୁକ୍ତ ଦୁଇ ପାସ୍ କରିବା ପରେ ସମନ୍ୱିତ ଚାଷ କରୁଥିଲେ ଅବିନାଶ। ମାଛ ଚାଷର ଉପଯୋଗିତା ଏବଂ ଲାଭ ସମ୍ପର୍କରେ ଜାଣିବା ପରେ ଏଥିପ୍ରତି ଆଗଭର ହୋଇଥିଲେ। 2020-21 ମସିହାରେ ମତ୍ସ୍ୟ ବିଭାଗ ତରଫରୁ ମତ୍ସ୍ୟ ପୋଖରୀ ଯୋଜନାରେ 5,90,000 ଟଙ୍କାର ପ୍ରୋଜେକ୍ଟରେ 40% ଅର୍ଥାତ୍ 2,36,000 ଟଙ୍କା ସବସିଡି ଲାଭ କରି ଏହି ବିରାଟ ପୋଖରୀଟିକୁ ଖୋଳିଥିଲେ ଅବିନାଶ। ମୋର ପ୍ରୋଜେକ୍ଟ କଷ୍ଟ ଥିଲା 5,90,000 ଟଙ୍କା। ମୋତେ ସରକାରଙ୍କ ତରଫରୁ 2,36,000 ଟଙ୍କା ରିହାତି ମିଳିଥିଲା। ପରେ ସିଫାରୁ ଜାଆଁଳ ଆଣି ପୋଖରୀରେ ଛାଡ଼ିଥିଲେ, ଯେଉଁଥିରେ ରହିଛି ରୋହି, ଭାକୁର, ମିରିକାଳି, ଗ୍ରାସକାର୍ଫ ଇତ୍ୟାଦି ପ୍ରଜାତିର ମାଛ। ମାଛଙ୍କୁ ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ ଓ ଅନ୍ୟାନ୍ୟ ଦାନା ଖାଦ୍ୟ ଭାବେ ପ୍ରଦାନ କରାଯାଇଥାଏ। ପୋଖରୀରୁ ବର୍ଷରେ ତିନି ଥରରେ ପାଖାପାଖି 15 କୁଇଣ୍ଟାଲ ମାଛ ଧରାଯାଇଥାଏ। ବ୍ୟବସାୟୀମାନେ ନିଜେ ଜାଲ ପକାଇ ମାଛ କିଣି ନେଉଛନ୍ତି। ମୋର 1.5 ଏକରର ପୋଖରୀ, ଯେଉଁଟା ମୁଁ ମାଛ ଚାଷ କରୁଛି, ଏଥିରୁ ମୁଁ ବର୍ଷକୁ ତିନି ଥର ମାଛ ଉତ୍ପାଦନ କରୁଛି ଏବଂ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ମୁଁ ଏଥିରୁ ଲାଭ କରିପାରୁଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଶ୍ରେୟ ପ୍ରଦାନ କରିଛନ୍ତି ଅବିନାଶ ନାୟକ।